ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆହୁରି ପାଞ୍ଚ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ତୁଆକୁ ତୁଆ ଛେଚିବ କାଚିବ ବର୍ଷା ତେବେ ପାଣିପାଗ ସୂଚନା ଅନୁସାରେ ଆଗକୁ ଆହୁରି ପାଞ୍ଚ ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ପାଞ୍ଚ ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି ତେବେ ପାଞ୍ଚଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ ଏହି ତାଲିକାରେ କେନ୍ଦୁଝର ବାଲେଶ୍ୱର ମୟୂରଭଞ୍ଜ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ପୂର୍ବରୁ ୱାର୍ଣ୍ଣିଂ କରାଯାଇଅଛି ତେବେ ବିଶେଷକରି ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଟି ଅଧିକ ରହିଛି ସେହିପରି ଟୁଇନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଆଜି ରାତିରେ ବର୍ଷା ହେବ ବୋଲି ହାଇ ଆଲର୍ଟ ଟି ଜାରି କରିଛି ପାଣିପାଗ ବିଭାଗ ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲାରେ କିଛି କିଛି ଅଞ୍ଚଳରେ ତୁଆକୁ ତୁଆ ଛେଚିବ ବର୍ଷା ପରବର୍ତ୍ତୀ ଖବର ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ତିନି ଦିନ ପର୍ଯ୍ୟନ୍ତ ଲଗାତାର ସ୍କୁଲ ଛୁଟି ତେବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର ତିନି ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ ଏହି ଖବରଟି ମିଳିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀଟି ଖେଳିଯାଇଅଛି ପଞ୍ଜାବ ଏବଂ ହରିୟାଣାର ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏହି ଖବରଟି ବିଶେଷ ଖବର ରହିଛି ପଞ୍ଜାବ ଏବଂ ହରିୟାଣାର ବିଦ୍ୟାଳୟଗୁଡ଼ିକର ପରଶୁରାମ ଜୟନ୍ତୀ ଦୁଇହଜାର ଚବିଶର ବିଶେଷ ଉତ୍ସବରେ ମେ ଦଶ ତାରିଖରୁ ତିନି ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଅଛି ପରବର୍ତ୍ତୀ ଖବର ସମସ୍ତଙ୍କ ବ୍ୟାଙ୍କ ଖାତାରେ ଆସିବ ଏଗାର ହଜାର ଟଙ୍କା ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲବନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ ବର୍ତ୍ତମାନ ଏଭଳି ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜିର ଆର୍ଟିକିଲେ ଏସ୍ ବି ଆଇ ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଜାଣି ରଖନ୍ତୁ ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବ ଶୀର୍ଷରେ ରହିଛି ଏସ୍ ବି ଆଇ ବ୍ୟାଙ୍କ ତେବେ କିଭଳି ଏତେ ଟଙ୍କା ପାଇବେ ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଏହି ଯୋଜନାଟି ହେଉଛି ଏସ୍ ବି ଆଇ ର ସଞ୍ଚୟ ଯୋଜନା ବା ଆର୍ ଡି ସ୍କିମ୍ ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ ଯାହାଫଳରେ ଆପଣ ଏଗାର ହଜାର ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାରେ ପାଇପାରିବେ ପରବର୍ତ୍ତୀ ଖବର ମେ କୋଡ଼ିଏ ତାରିଖ ପରେ ସିବିଏସ୍ଇ ପରୀକ୍ଷା ଫଳ ୱେବ୍ସାଇଟ୍ରେ ସୂଚନା ଦେଲା ବୋର୍ଡ଼ ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ଵାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆସନ୍ତା କୋଡ଼ିଏ ତାରିଖ ପରେ ପ୍ରକାଶ ପାଇବାକୁ ଯାଉଛି ଏ ନେଇ ବୋର୍ଡ଼ ପକ୍ଷରୁ ଏହାର ୱେବ୍ସାଇଟ୍ରେ ସୂଚନା ପ୍ରଦାନ କରାଯାଇଅଛି ଅନ୍ୟପଟେ ଚଳିତ ବର୍ଷରୁ ପାରମ୍ପରିକ ଭାବରେ ଫଳ ପ୍ରକାଶ କରାଯିବ ନାହିଁ ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତାର ପ୍ରକୋପକୁ ହ୍ରାସ କରିବ ପରବର୍ତ୍ତୀ ଖବର ଖୁସିର ଖବର ଦେଲେ ସରକାର ଏହି ବର୍ଗକୁ ପ୍ରତି ମାସରେ ମିଳିବ ଦୁଇ ହଜାର ପାଞ୍ଚଶହ ଟଙ୍କା ତେବେ କ୍ଷମତାକୁ ଆସିବା ପରେ ଅନେକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଏହିସବୁ ଯୋଜନା ମାଧ୍ୟମରେ ବିଶେଷ କରି ଗରିବ ଲୋକଙ୍କୁ ଫୋକସ୍ କରାଯାଇଅଛି ନିର୍ବାଚନରେ ଜିତିବା ପରେ କେବଳ ସେ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛନ୍ତି ସରକାର ଏଭଳି ଉତ୍କୃଷ୍ଟ ମାନରେ ଚିକିତ୍ସା ପାଇଁ ବି ନୂଆ ଯୋଜନାଟି କାର୍ଯ୍ୟକାରୀ କରାଯାଇଅଛି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଏକ ବୃହତ୍ତମ କାର୍ଯ୍ୟକ୍ରମ ଆୟୋଜନ କରି ଗରିବଙ୍କ ସମସ୍ତ ତଥ୍ୟ ନେଇଛନ୍ତି ସରକାର କିନ୍ତୁ ସମ୍ପ୍ରତି ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ ଦୁଇଶହ ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ ପାଞ୍ଚଶହ ଟଙ୍କା ଗ୍ୟାସ୍ ସିଲିଣ୍ଡର ଏବେ ଦିଆଯାଉଅଛି ତେବେ ସରକାର ଏହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ଏବେ ସମସ୍ତଙ୍କୁ ଦୁଇ ହଜାର ପାଞ୍ଚଶହ ଟଙ୍କା ମିଳିବାକୁ ଯାଉଛି ପରମ୍ବର୍ତ୍ତୀ ଖବର ଅକ୍ଷୟ ତୃତୀୟାରେ ପାଞ୍ଚଶହ ଟଙ୍କା ମହଙ୍ଗା ହେଲା ସୁନା ରୂପା ମଧ୍ୟ ବଢ଼ିଲା ଜାଣି ନିଅନ୍ତୁ ଡିଟେଲ ଏବେ ହିନ୍ଦୁ ଧର୍ମର ମୁତାବକ ଅକ୍ଷୟ ତୃତୀୟାରେ ସୁନା ରୂପା କିଣିବା ଶୁଭ ହୋଇଥାଏ ସୁନା ଏମ୍ସି ଏକ୍ସରେ ପାଞ୍ଚଶହ ଟଙ୍କାରୁ ଅଧିକ ମହଙ୍ଗା ହୋଇ ବାସ୍ତରି ହଜାର ଟଙ୍କା ପାର କରିଅଛି ସେହିପରି ରୂପାର ମୂଲ୍ୟ କିଲୋଗ୍ରାମ୍ ପିଛା ସାତଶହ ଟଙ୍କା ବଢ଼ି ପଞ୍ଚାଅଶୀ ହଜାର ଦୁଇଶହ ଟଙ୍କାରେ ପହଞ୍ଚିଅଛି ଏମ୍ସି ଏକ୍ସର ଏକ୍ସଚେଞ୍ଜରେ ଶୁକ୍ରବାର ଦିନ ସୁନା ପାଞ୍ଚଶହ ଚଉବନ ଟଙ୍କା ବଢ଼ିବା ସହ ବାସ୍ତରି ହଜାର ଶହେ ତେୟାନବେ ଟଙ୍କା ପ୍ରତି ଦଶ ପିଛା ମୂଲ୍ୟରେ ପହଞ୍ଚିଅଛି ସୁନାର ମୂଲ୍ୟରେ ଆଜି ସକାଳୁ ବୃଦ୍ଧି ପାଇଁ ଦେଖିବାକୁ ମିଳିଛି ଗୁରୁବାର ଦିନ ବାୟୋଦ ବଜାରରେ ଚବିଶ କ୍ୟାରେଟ୍ ସୁନା ଦଶ ଗ୍ରାମ ପିଛା ଏକସ୍ତରି ହଜାର ଛଅଶହ ଅଣଚାଳିଶ ଟଙ୍କା ରହିଥିଲା ଶୁକ୍ରବାର ଦିନ ସୁନାର ମୂଲ୍ୟ ଏବଂ ରୂପାର ମୂଲ୍ୟ ମଧ୍ୟ ବଢ଼ିଯାଇଅଛି ପାଞ୍ଚ ଜୁଲାଇ ଦୁଇହଜାର ଚବିଶରେ ଡେଲିଭରି ରୂପା ଆଜି ବାୟୁଦା ବଜାରରେ ସାତଶହ ଏକଷଠି ଟଙ୍କା କିଲୋଗ୍ରାମ ପିଛା ବଢ଼ି ପଞ୍ଚାଅଶୀ ହଜାର ଦୁଇଶହ ଷାଠିଏ ଟଙ୍କା ମୂଲ୍ୟରେ ପହଞ୍ଚିଅଛି ପରବର୍ତ୍ତୀ ଖବର ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା ତେବେ ପ୍ରତି ମାସରେ ଆର୍ବିଆଇ ଏହାର ଅଫିସିଆଲ୍ ୱେବସାଇଟ୍ରେ ବ୍ୟାଙ୍କ ଛୁଟି ଦିନର ତାଲିକାଟି ଘୋଷଣା କରିଥାଏ মে দুই হাজার চবিশ ব্যাঙ্ক ছুটির তালিকা প্রকাশ করেছে মে মাছের পড়ুতে এই ছুটি দিনের অক্ষয় মহারাষ্ট্র দিবস রবীন্দ্রনাথ টগোর জয়ন্তী এবং অন্যান্য ছুটি দিনকে মিশাই আজ পর্যন্ত সমস্ত ব্যাঙ্ক সেবা বন্ধ রোগ জনা পড়েছে পরবর্তী খবর ডিএ লাভ সর্মচারী মানুষ মিলল গ্রাটি ছুটি পাইবে পাঁচ লক্ষ টাকার অতিরিক্ত লাভ তবেদ্রীয় কর্মচারীপ্রাই রিফ খবর ଜାନୁଆରୀ ଦୁଇ ହଜାର ଚବିଶରୁ ସେମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧାଟି ମିଳିବାକୁ ଯାଉଛି ମାର୍ଚ୍ଚରେ ଏହା ଘୋଷଣା କରାଯାଇଥିଲା ଯାହାଫଳରେ ସେମାନଙ୍କର ମହଙ୍ଗା ଭତ୍ତା ପଚାଶ ପରସେଣ୍ଟକୁ ବୃଦ୍ଧି ପାଇଛି ଡେର ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଛି ଘରଭଡ଼ା ଭତ୍ତା ବ୍ୟତୀତ ଶିଶୁ ଶିକ୍ଷା ଭତ୍ତା ଏବଂ ଛାତ୍ରବୃତ୍ତି ସବସିଡ଼ି ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ ରହିଛି କେବଳ ଏତିକି ନୁହେଁ ତାଙ୍କର ଗ୍ରାଟିଚ୍ୟୁଡ଼୍ଟି ମଧ୍ୟ ପଚିଶ ପରସେଣ୍ଟ ବୃଦ୍ଧି ପାଇଅଛି পরবর্তী খবর পুঁ ব্যাপারে করোনা ভয় নয় ভারিট কুলে দেশক বিপদ তেমন করোনা ভাইরস প্রতি লোক মনরে ভয় প্রায় শেষ হয়ে যাই সংক্রমণ এবং মৃত্যু সংখ্যা হ্রাস পাইব লোক ভয় মধ্য হ্রাস পাইছে। কিন্তু বর্তমান করোনার নূ ভিট সব বা জাঁয়া মিলুছি করোনা ভাইরসর এক ন ভারিট এবং আমেরিকাকে চিন্তার পকাই দিয়েছে আমেরিকার দ্রুতগতি ব্যাপু বা নয় ভারিট টু এবং কেপি ওয়ান কু ଫ୍ଲିରିଟ୍ ଭାରିଏଣ୍ଟ ବୋଲି କୁହାଯାଉଅଛି ପରବର୍ତ୍ତୀ ଖବର ରାଜ୍ୟରେ ମିଶ୍ରିତ ପାଗ ସକାଳ ଖରା ଅପରାହ୍ନରେ କାଳବୈଶାଖୀ ବର୍ଷା ଏବେ ରାଜ୍ୟରେ ବର୍ତ୍ତମାନ ମିଶ୍ରିତ ପାଗ ଜାରି ରହିଛି ପୂର୍ବାହ୍ନରେ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳୁଛି ଗତ କିଛି ଦିନ ହେବ ଉପକୂଳ ଓଡ଼ିଶାରେ ପ୍ରତିଦିନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି କେବଳ ଗୁରୁବାର ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ପବନ ହୋଇଛି ଶୁକ୍ରବାର ମଧ୍ୟ କୋରାପୁଟରେ ପ୍ରବଳ କାଳବୈଶାଖୀ ବର୍ଷା ଯୋଗୁଁ ସ୍ଥାନ ସ୍ଥାନରେ ପ୍ରବଳ ବର୍ଷା ସହ ଗଛ ଢାଳ ମଧ୍ୟ ଭାଙ୍ଗି ପଡ଼ିଛି ଏହା ସହିତ ବିଭିନ୍ନ ସ୍ଥାନରେ ଜଳାନବ ସ୍ଥିତି ସୃଷ୍ଟି ହୋଇଛି ପରବର୍ତ୍ତୀ ଖବର ଆଜିଠାରୁ ଖୋଲିବ କେଦାରନାଥ ଧାମ ଚାଳିଶ କୁଇଣ୍ଟାଲ ଫୁଲରେ ସଜା ହୋଇଛି ମନ୍ଦିର তে আজ খলিব উত্তরাখণ্ডর কেদারনাথ ধাম পূজার এবং মন্ত্রধ্বনি কম্প পরিবেশ এলি সমস্ত প্রস্তুতি রয়েছে মন্দির পরিসর খুব সফা করা ফুল সজা যাই গৌরী কুণ্ডর বাবা চড়ন্ত প্রতীক কেদারনাথ অভিমুখে নিয়ে যাই ঘণ্টা ধ্বনি বাবাঙ্ চড়ন্তী প্রতীম শ্রদ্ধাড়ু মানে সুসজ্জিত বিমানের কন্ধে নিয়ে କେଦାରନାଥଙ୍କ ଦର୍ଶନ ଲାଗି ସ୍ୱର୍ଣ୍ଣପ୍ରୟାଗ ଏବଂ ଗୌରୀକୁଣ୍ଡ ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଅଛି ପରବର୍ତ୍ତୀ ଖବର ଶହେ ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି ସୃଷ୍ଟି ହେବ ଦୁଇ ଲକ୍ଷ ସରକାରୀ ଚାକିରି ତେବେ ବିଜେଡ଼ି ଜାରି କଲା ନିର୍ବାଚନୀ ଇସ୍ତାହାର ଶହେ ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି ପୁଣି ବିଜେଡ଼ି ସରକାର ଆସିଲେ ଲୋକେ ପାଇବେ ବିଜୁଳିର ଦେୟ ମୁକ୍ତି ଯୁବଶକ୍ତି ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍ ସୃଷ୍ଟି ହେବ ଦୁଇ ଲକ୍ଷ ସରକାରୀ ଚାକିରି ମହିଳା ମିଶନ ଶକ୍ତି ପାଇଁ ବଡ଼ ଘୋଷଣା ରହିଛି ବିନା ସୁଧରେ ପନ୍ଦର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ ପରବର୍ତ୍ତୀ ଖବର ବଦଳିଲା ପେଟ୍ରୋଲ ଏବଂ ଡିଜେଲର ଦାମ୍ ଜାଣନ୍ତୁ କେତେ ରହିଛି ଦର ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ୍ ପ୍ରତିଦିନ ବଦଳିଥାଏ ତେବେ ଚାଲନ୍ତୁ ଜାଣିବା ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦାମ୍ଟି କେତେ ରହିଛି তবে দিল্লির পেট্রোল দাম চৌরানব্বই পয়েন্ট বাষ্টর টঙ্কা লিটর পিছা রয়েছে বেড়ে ডিজেল দাম সতী টাকা বাষট্টি প্রতি প্রতিরিটর রয়েছে সেইভাবে মুম্বাই পেট্রোল শহে চারি পয়েন্ট একুশ এবং ডিজেল বয়ানব্বই পয়েন্ট পনেরো টঙ্া প্রতিরিটর রয়েছে কলকাতার পেট্রোল শহে তিন ডিজেল নবে পয় প্রতি টা প্রতিরিটর পেট্রোল শহে পয়েন্ট ডিজেল বয়ানব্বই টাকা এবং ভুবনেশ্বর পেট্রোল শহে এক পয়েন্ট ছ টাকা রয়েছে ডিজেল বয়ানব্বই পয়েন্ট চৌষট্টি টাকা প্রতীর রয়েছে পরবর্তী খবর টাটা স্ট্র নূ মাইল খুঁট তবে দেশের প্রমুখ ঘরোয় সংস্থা তথা টাটা গ্রুপর অগ্রণী কোম্পানি টাটা স্টিল নিকটে মাইল খুঁট হাসল করেছে উল্লেখযোগ্য প্রথম ভারতীয় ইস্পাত কোম্পানি ভাবে টাটা স্টিল। ବି ଟ୍ୱେଣ୍ଟି ଫୋର୍ ବାୟୋଫୁଏଲ୍ ଏବଂ ଭିଏଲ୍ଏଫ୍ସ୍ର ମିଶ୍ରଣର ଶକ୍ତିକୁ ବ୍ୟବହାର କରି ଅଷ୍ଟ୍ରେଲିଆର ପୂର୍ବ ଉପକୂଳରୁ ଭାରତକୁ କଞ୍ଚାମାଲ ପରିବହନ କରାଯାଉଛି ଏହି ପରିବହନ ଭାରତର ଦୀର୍ଘସ୍ଥାୟୀ ଜାହାଜ ପରିବହନ କ୍ଷେତ୍ରରେ ନୂତନ ମାନଦଣ୍ଡ ନିର୍ଦ୍ଧାରଣ କରିଛି ଏବଂ ଦେଶର ସାମୁଦ୍ରିକ କ୍ଷେତ୍ରରେ ଏକ ନୂତନ ମାନଦଣ୍ଡ ଧାର୍ଯ୍ୟ କରିଛି ପରବର୍ତ୍ତୀ ଖବର ରୂପା ଛାଉଣି ହେବ ଶ୍ରୀମନ୍ଦିରର ଆଉ ତିନୋଟି ଦ୍ୱାର ତେବେ ଶ୍ରୀମନ୍ଦିରର ତିନୋଟି ଦ୍ୱାରରେ ହେବ ରୂପା ଛାଉଣି ଏଥିପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି ବୈଠକ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରିଚାଳନା କମିଟି ସେବାୟତ ସଦସ୍ୟ ଉପସ୍ଥିତ ରହିବେ ସିଂହଦ୍ୱାର ଭଳି ତିନି ଦ୍ୱାରରେ କାରୁକାର୍ଯ୍ୟ ରୂପା ଲାଗିବ ରଥଯାତ୍ରା ପୂର୍ବରୁ ରୂପାରେ ଝଲସିବ ତିନି ଦ୍ୱାର ନୂଆ ବର୍ଷା ଶାଗୁଆନ୍ କାଠରେ ଏହି ଦ୍ୱାର ନିର୍ମାଣ କରାଯିବ ରିଲାଏନ୍ସ ବାବଦରେ କାଠ ରୂପା ଦାନରେ ହେବ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଅଛି ମିଳିଥିବା ସୂଚନା ମୁତାବକ ସିଂହ ଦ୍ୱାରରେ ପ୍ରାୟ ପାଞ୍ଚଶହ କେଜି ରୂପା ଲାଗିଅଛି ପରବର୍ତ୍ତୀ ଖବର ଅକ୍ଷୟ ତୃତୀୟାରେ ଶୁଭ ଦିନରେ ଆରମ୍ଭ ହୋଇଥାଏ ରଥ ନିର୍ମାଣ ଜାଣନ୍ତୁ କେଉଁ କେଉଁ କାଠ ଲାଗେ ତେବେ ବୈଶାଖ ମାସ ଶୁଳ୍କ ପକ୍ଷ ତୃତୀୟ ଦିନକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ ସାଧାରଣତଃ କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ଦିବସ ଭାବରେ ପାଳନ କରନ୍ତି ଏହା ସହିତ ଏହାକୁ ଶୁଭଦିନ ଭାବରେ ମନେକରି ଏହି ଦିନ ଗୃହ ନିର୍ମାଣ ନିର୍ବନ୍ଧ ବିବାହ ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ ଚନ୍ଦନ ସିନ୍ଦୁର ବଳାଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଡ଼ୁହୁଡ଼ି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟକେଇରି ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତ୍ରକୁ ଯାଇଥାଏ ସେଠାରେ ଲକ୍ଷ୍ମୀ ଠାକୁରଣୀଙ୍କୁ ଭୋଗ ଦେଇ ସେହି ନୌବଦୀକୁ କିଆରିରେ ଇଶାର କଣରେ ପତି ହଳ ବୁଲାଏ ଏବଂ ମୁଠା ମୁଠା ବିହନ କିଆରିରେ ବୁଣିଥାଏ পরবর্তী খবর বড় খবর এসবিআই হেব বার হাজার নিযুক্তি তবে এস বি আই আপন মানুষ আছে এক বড় সুযোগ স্টেট ব্যাঙ্ক অফ ইন্ডিয়া বারো হাজার কর্মচারীকে চাকরি যোগাই দেওয়া যাচ্ছে সূচনা এবং প্রযুক্তিবিদ্যা ব্যতীত অন্যান্য ভূমিকা পাই বারো হাজার নিযুক্তি দেওয়া কার্য করু এসবিআই আইডি সহিত এই কর্মচারী মানুষ বিভিন্ন ভূমিকা পাই প্রথমে তািম দিয়ে যাব ବ୍ୟାଙ୍କର ଅଣଧ୍ୟକ୍ଷ ଦିନେଶ ଖାଇର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ କହିଛନ୍ତି ଯେ ନୂତନ ଭାବରେ ନିଯୁକ୍ତି ପାଇବାକୁ ଥିବା କର୍ମଚାରୀମାନଙ୍କୁ କେବଳ ବ୍ୟାଙ୍କିଙ୍ଗ୍ ପରିସରରେ ଏକ୍ସପୋଜ ଦିଆଯିବ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଆଇ ଟି ଏବଂ ଅନ୍ୟାନ୍ୟ ସହାୟକ ଭୂମିକାରେ ସ୍ଥାନାନ୍ତରିତ କରାଯିବ ଅଧିକ ସୂଚନା ଦେଇ ଖାର କହିଛନ୍ତି ପ୍ରାୟ ଏଗାର ହଜାରରୁ ବାର ହଜାର କର୍ମଚାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାର ଅଛନ୍ତି পরমবর্তী খবর যুক্ত দুই পাস করে পিলা মানুষ সুবর্ণ সুযোগ পোস্টালে মিলি চাকি তবে ভারতীয় ডাক বিভাগের খালি পড়ে পদবী পূরণপ্রাই নিযুক্তি বিজ্ঞপ্তি প্রকাশ পাইছি যোগ্য এবং আগ্রহী প্রার্থী মানে আবেদনটি করে পারে মোট উনিশটি স্টাফ কার ড্রাইভর পোস্ট খালি পড়েছি তাস্ত অন্যান্য পদবী বি আগ্রহী প্রার্থী মানে আবেদনটি করে পারে আগ্রহী প্রার্থী মানে অফলাইন কিংবা অনলাইন মাধ্যমে আবেদনটি করে পারে ଇଣ୍ଡିଆନ୍ ପୋଷ୍ଟାଲ୍ ପେମେଣ୍ଟ ଏହି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି ଆବେଦନ କରିବା ପୂର୍ବରୁ ଆଶାୟୀମାନେ ଯୋଗ୍ୟତା ଦରମା ବୟସ ସୀମା ଆବେଦନ ଶୁଳ୍କ ଚୟନ ପ୍ରକ୍ରିୟା ସହ ପୋଷ୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ଜାଣିବା ଜରୁରୀ ରହିଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତୃମ୍ ଟିକ୍ କେୟାର ବାପାଏ